ନାଇଁ ନାଇଁ, ଏଇଟା ଭୁଲ କଥା। ଓମକାର ପାଇଁ ନୁହେଁ, ତାଙ୍କର ଯାହା ବି ବାଦ ବିବାଦ ହେଇଥିଲା, ସୋସିଆଲ ମିଡିଆରେ ବା ମିଡିଆ ବନ୍ଧୁମାନେ ତାକୁ ଭଲ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି। ତା ବାବଦରେ ଅଧିକା କହିବା କିଛି ଆବଶ୍ୟକ ନାହିଁ। ଏବଂ ନରି ପଣ୍ଡାଙ୍କୁ ଯୋଉ ନିଆଯାଇଛି ଓମକାରରେ, ଏଇଟା ତାର ବହୁତ ପରେ ଘଟିଛି। ତାଙ୍କର କିଛି ସମାଧାନ ହେଇଛି। ସେ ବାବଦରେ କଥା ଯେତେବେଳେ ପୋଲିସ ପ୍ରଶାସନ ହାତକୁ ଯାଇସାରିଛି, ସେ ବାବଦରେ ଆମେ କିଛି କହିବା ଉଚିତ ହବ ନାହିଁ। କିନ୍ତୁ ତାଙ୍କ ବିବାଦ ପରେ ଏବଂ ଯେତେବେଳେ ଏତେ ବଡ଼ ଗୋଟେ ଘଟଣା ଘଟିଲା, ତାପରେ ଯେତେବେଳେ ନରି ପଣ୍ଡା ଆଉ ଗୋଟେ ଅନୁଷ୍ଠାନକୁ ଯାଉଛନ୍ତି, ସେ ଅନୁଷ୍ଠାନ, ଯୋଉ ଅନୁଷ୍ଠାନକୁ ଛାଡୁଛନ୍ତି, ସେ ଅନୁଷ୍ଠାନ ପ୍ରଯୋଜକଙ୍କ ସହିତ ମଧ୍ୟ ଏଇ ନୂଆ ଅନୁଷ୍ଠାନ ପ୍ରଯୋଜକଙ୍କ ମଧ୍ୟରେ କିଛି କଥା ହେଇଛି ବା ତାଙ୍କ ମଧ୍ୟରେ କିଛି ଆପୋଷ ଆପୋଷ ବୁଝାମଣା ହବା ପରେ। କହିବି କଣ, ସର୍ବପ୍ରଥମେ ମୋ ଓଡ଼ିଆ ଯାତ୍ରା ଲଭର, ଯୋଉମାନେ ଓଡ଼ିଆ ଯାତ୍ରାକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯାହା ଫଳରେ ଯାତ୍ରା ଆଜି ଓଡ଼ିଶାରେ ମନୋରଞ୍ଜନ ସବୁଠୁ ଉର୍ଦ୍ଧ୍ୱରେ, ସେଇ ଯାତ୍ରା ମାଧ୍ୟମରେ ଆଉ ଗୋଟିଏ ନୂଆ କରି ଗଢି ଉଠିଛି, ଜନ୍ମ ନେଇଛି ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ଓମକାର। ତ ଦର୍ଶକ ବନ୍ଧୁ, ଆମ ବିଷୟରେ ଅଧିକା କହିବା ବାହୁଲ୍ୟ ହବ ନିଶ୍ଚିତ, କାରଣ କଳାକାର ମାନଙ୍କୁ ଆପଣ ସମସ୍ତେ ଚିହ୍ନିଛନ୍ତି। ଆପଣଙ୍କ ଭଲ ପାଇବାରେ ଏ କଳାକାରଟିଏ ଗଢି ଉଠିଛି, ଜିଇଛି, ବଞ୍ଚିଛି, ଆପଣଙ୍କ ପାଖରେ କଳା ପରିବେଷଣ କରିଛି ଏବଂ ଆପଣଙ୍କ ଭଲ ପାଇବାକୁ ପାଥେୟ କରି ଦୀର୍ଘ ଦିନ ଧରି ଏଇ ଯାତ୍ରାରେ ତାର ଅଭିଯାନ ଚଳେଇ ରଖିଛି, ଚାଲୁ ରଖିଛି। ତେଣୁ ଆମେ ନିଜ ବିଷୟରେ ଅଧିକା କିଛି କହିବାନି। କେବଳ ଏତିକି କହିବି, ଅନେକ ଯାତ୍ରା ଅନୁଷ୍ଠାନ ନୂଆ କରି ଗଢି ଉଠିଥାଏ। ତା ଭିତରେ ଅନେକ ବହୁତ ଆଗକୁ ଚାଲିଯାଆନ୍ତି ଆଉ ଅନେକ ଅନୁଷ୍ଠାନ ପଛରେ ମଧ୍ୟ ପଡିଯାଆନ୍ତି। ନାଇଁ ନାଇଁ, ଏଇଟା ଭୁଲ କଥା। ଓମକାର ପାଇଁ ନୁହେଁ, ତାଙ୍କର ଯାହା ବି ବାଦ ବିବାଦ ହେଇଥିଲା, ସୋସିଆଲ ମିଡିଆରେ ବା ମିଡିଆ ବନ୍ଧୁମାନେ ତାକୁ ଭଲ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି। ତା ବାବଦରେ ଅଧିକା କହିବା କିଛି ଆବଶ୍ୟକ ନାହିଁ। ଏବଂ ନରି ପଣ୍ଡାଙ୍କୁ ଯୋଉ ନିଆଯାଇଛି ଓମକାରରେ, ଏଇଟା ତାର ବହୁତ ପରେ ଘଟିଛି। ତାଙ୍କର କିଛି ସମାଧାନ ହେଇଛି। ସେ ବାବଦରେ କଥା ଯେତେବେଳେ ପୋଲିସ ପ୍ରଶାସନ ହାତକୁ ଯାଇସାରିଛି, ସେ ବାବଦରେ ଆମେ କିଛି କହିବା ଉଚିତ ହବ ନାହିଁ। କିନ୍ତୁ ତାଙ୍କ ବିବାଦ ପରେ ଏବଂ ଯେତେବେଳେ ଏତେ ବଡ଼ ଗୋଟେ ଘଟଣା ଘଟିଲା, ତାପରେ ଯେତେବେଳେ ନରି ପଣ୍ଡା ଆଉ ଗୋଟେ ଅନୁଷ୍ଠାନକୁ ଯାଉଛନ୍ତି, ସେ ଅନୁଷ୍ଠାନ, ଯୋଉ ଅନୁଷ୍ଠାନକୁ ଛାଡୁଛନ୍ତି, ସେ ଅନୁଷ୍ଠାନ ପ୍ରଯୋଜକଙ୍କ ସହିତ ମଧ୍ୟ ଏଇ ନୂଆ ଅନୁଷ୍ଠାନ ପ୍ରଯୋଜକଙ୍କ ମଧ୍ୟରେ କିଛି କଥା ହେଇଛି ବା ତାଙ୍କ ମଧ୍ୟରେ କିଛି ଆପୋଷ ଆପୋଷ ବୁଝାମଣା ହବା ପରେ ଓମକାର ପ୍ରଯୋଜକ କେମିତି ଯିବେ? ସେ ପ୍ରଯୋଜକ ଆଗେ ହୁଅନ୍ତୁ, ପାର୍ଟି ଆଗେ ହଉ। ପାର୍ଟି ହେଲା ପରେ, ପାର୍ଟି ମାଲିକ ହେଲା ପରେ ମାଲିକ ସଂଘକୁ ଯିବେ ନା। ମାଲିକ ନ ହେଇକିରି କେମିତି ସଂଘକୁ ଯିବେ? ଶୁଣନ୍ତୁ, କଥାରେ ସତ୍ୟାସତ୍ୟ କେତେ ଆମେ କେମିତି କହିବା? ଯେହେତୁ ଆପଣ କହିପାରୁନାହାନ୍ତି, ଆମେ କହିବା ବି ଉଚିତ ହବନି। ଗୋଟେ ଜିନିଷ କଣ, ଯେତେବେଳେ ୟା ପରେ ସେ ଆମେ ଶୁଣିବାକୁ ପାଉଛୁ ଏଇ ସୋସିଆଲ ମିଡିଆ ମାଧ୍ୟମରେ ଯେ ସେ ମହିଳା ଥାନାରେ ଅଭିଯୋଗ କରିଛନ୍ତି, ଆଇନ ଦ୍ୱାରସ୍ଥ ହେଇଛନ୍ତି ଏବଂ ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି। ତେଣୁ ତାପରେ କଣ ନ୍ୟାୟ ମିଳିବ, କଣ ହବ, ସେ କଥା ସମୟ କହିବ। ଏବେଠୁ ଆମେ କେମିତି କହିବା?